ସାହାଯ୍ୟ କରିବା ପାଇଁ ଯଦି ପର୍ଯ୍ୟନ୍ତ ତମେ ମୋତେ କହିଦେବ ତାହେଲେ ମୁଁ ନିଶ୍ଚିତ ଭାବେ ତମକୁ ସାହାଯ୍ୟ କରିବି ନା ସାହାଯ୍ୟ କରିବି ସତ କହୁଛି ଠିକ ଅଛି ତାହେଲେ ମନ ବି ଶୁଣିବ କୁହ କୁହ ମୋ ଘର ହେଲା ତମ ଘର ହେଲା ପ୍ରତାପଗଡ ତମ ବାପାଙ୍କ ନା କଣ ରାଜା ରାଜେନ୍ଦ୍ର ତାହେଲେ ତମେ ତ ରାଜକନ୍ୟା ନାଇଁ ଆଉ ତମ ମାଙ୍କ ନା କଣ ତମ ପରିଚୟଟା କୁହ ମୋ ପରିଚୟ ମୋ ନାଁଟା ହେଲା ସଙ୍ଗୀତା ସଙ୍ଗୀତା ହଁ ହଁ ସୁନ୍ଦର ସୁନ୍ଦର କଣ ମୋ ସାଙ୍ଗ ମାନେ ମତେ କଣ ଡାକନ୍ତି ଆଉ ତମ ସାଙ୍ଗ ମାନେ କଣ ମୁଁ ଡାକୁଛି ଆଉ ଗୋଟିଏ ନାଁ ଅଛି କଣ ନାଁଟା ମୋର ଶ୍ରୁତି ହେ ଭଗବାନ ତୁ ବଧିରେ ଡାକିଲେ ହେ ଭଗବାନ ନଟବର ଇଏ ଅଛନ୍ତି ପ୍ରତାପଗଡ଼ ରାଜକୁମାରୀ ନାମ ତାଙ୍କ ହଉଛି ସଙ୍ଗୀତା ଆଉ ତାଙ୍କୁ ସମସ୍ତେ ଶ୍ରଦ୍ଧାରେ ଡାକନ୍ତି ଶ୍ରୁତି ବୋଲି ହଁ ଆଉ ତମେ କଣ ଭାବୁଥିଲ ନିକଟସ୍ଥ କର୍ଣ୍ଣାଟକ ରାଜ୍ୟର ରାଜା ମହେନ୍ଦ୍ର ପ୍ରତାପଙ୍କ କନିଷ୍ଠ ଭାଇ ନାମ ମୋର ହଉଛି ବଳବନ୍ତ ବଡୁଆ ଆସିଥିଲି ବସନ୍ତ ବିହାର କରିବା ପାଇଁ ହଠାତ୍ ତମ ସହିତ ଦେଖା ହେଲା ପରେ ଇଚ୍ଛା ହଉଛି କିଛି ସମୟ ତମ ସହିତ ନାଚ ଗୀତ କରିବା ପାଇଁ ହଁ ନାଚ ଗୀତ କରିବା ହଉ ହେଲା ହେଲା ତମେ ସିନା ନାଚ ଗୀତ କରିବନି ରାଜକନ୍ୟା ତମ ସାଙ୍ଗମାନେ ତ ନାଚ ଗୀତ କରିବେ ଆମ ସହିତ ଆଉ ଏ ବବଲି ପିଙ୍ଗିଲ ନାଚ ଗୀତ କରିବା କିଲ ସୁରନ୍ଦ ସାଙ୍ଗ ଫୁଲ ଫୁଟିଥିଲେ ଆପେ ଆପେ ଭ୍ରମର ଆସି ପାଖୁଡ଼ାରେ ବସିଥାଏ ତମେ ଯୁବତୀ ଆମେ ଯୁବକ ହଠାତ୍ ସାକ୍ଷାତ ହେଇଛି ଯେତେବେଳେ ଆସ ତମ ମନ ଆମକୁ ଦେଇଦିଏ ଆମ ମନ ତମକୁ ଦେଇଦେବା ବାସ୍ ରଙ୍ଗୀନ ହେଇଯିବ ପରିବେଶ ନା କଣ କହୁଛ ମୋତେ ହଁ ଛାଡ଼ିଦେବ ନା ହେ ଭଗବାନ ସବୁବେଳେ ଏମିତି ଚଗଲାମୀ ହେବାଟା ଭଲ ନୁହଁ ସାଙ୍ଗ ନଟ ଆଲୋ ରୋଷିଆର ମନେ ପାରେ ସମ୍ଭାଲି Thank you.
ଭାବୁଛି ମୁଁ ଗୋଟେ ମନ କଥାଟା ତାଙ୍କୁ କହିଲେ ମୋ ସହିତ ନିଶ୍ଚିତ ଭାବେ ନାଚ ଗୀତ କରିବି।